ଆମର ଏଠି ପଞ୍ଚାୟତ ମାନେ ଏଠି 5-10 ପଞ୍ଚାୟତ ଆମେ ସବୁ ଏଠି ଗୋଡ଼ା ଭାଙ୍ଗିବ, ଆମେ ସବୁ ପାଣିରେ ଭାସିଯିମୁ। ଆଉ ଯଦି ସେଟା ବନ୍ଦ ନ ହେବ ତାହେଲେ ଆମେ ଏଇଠି ଅନଶନ କରିମୁ, ଯେତେ ଦିନ ପାଇଁ ବି ବସିମୁ, ବନ୍ଦ ନ ହେଲା ପର୍ଯ୍ୟନ୍ତ ବି ଆମେ ଏଇଠି ବସିମୁ। ଆମେ ପାଣିରେ ମରିବା ଅପେକ୍ଷା ଆମେ ଏଇଠି ମନକୁ କ'ଣ ହେଲା କି? ବେଆଇନ ବାଲି ଚାଲାଣ ଅଭିଯୋଗ, ବାଲି ଲିଜ୍ ପାଇଁ ଅନୁମତି ଦେଇଛି ପ୍ରଶାସନ, ବିପଦରେ ଭଦ୍ରକର 5 ଖଣ୍ଡ ପଞ୍ଚାୟତ। ଜଳସେଚନ ଉପବିଭାଗରେ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା, ବାଲିଘାଟ ନିଲାମକୁ କେନ୍ଦ୍ର କରି ତାତିଲେ ମହିଳା। ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଜଳସେଚନ ଉପବିଭାଗ ଘେରାଉ, ସରକାରୀ କାର୍ଯ୍ୟାଳୟ ଘେରିଲେ ବନ୍ୟା ବିପର୍ଯ୍ୟସ୍ତ ଅଞ୍ଚଳର ମହିଳା। ଆଖୁଆପଦାଠାରେ ଥିବା ଜଗନ୍ନାଥ ପ୍ରସାଦ ବାଲିଘାଟ ନିଲାମକୁ ନେଇ ଜଳସେଚନ ଉପବିଭାଗ କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା। ଆଖୁଆପଦାଠାରେ ଥିବା ଜଗନ୍ନାଥ ପ୍ରସାଦ ବାଲିଘାଟ ନିଲାମ କରାଯାଇଥିବା ବେଳେ ଏହାକୁ ସ୍ଥାନୀୟ ବନ୍ୟା ଅଞ୍ଚଳ କମିଟି ପକ୍ଷରୁ ବିରୋଧ କରାଯାଇଛି। ତେବେ ପ୍ରଶାସନ ଏହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ କେନ୍ଦ୍ର କରି ମହିଳାମାନେ ଆଜି ଜଳସେଚନ କାର୍ଯ୍ୟାଳୟ ଆଗରେ ହଲ୍ଲାବୋଲ କରିଛନ୍ତି। ବନ୍ଧ ଭାଙ୍ଗିବ, ଆମ ଜମିବାଡ଼ି ସବୁ ନଷ୍ଟ ହୋଇଯିବ, ଘରଦ୍ୱାର ନଷ୍ଟ ହୋଇଯିବ, ଜନଜୀବନ ସାଧାରଣ ଜୀବନ ସବୁ ନଷ୍ଟ ହେବ, ଆମ ପିଲା ଛୁଆଙ୍କର କ୍ଷତି ହେବ, ଆମେ କେମିତି ସହିବୁ? ମା ହେଇକି ଆମେ କେମିତି ସହିବୁ? ଆମ ଛୁଆଙ୍କର ଭବିଷ୍ୟତ ଦେଖିବୁ? ତେଣୁକରି ଯେପର୍ଯ୍ୟନ୍ତ ବାଲି ନ ବନ୍ଦ ହେଇଛି, ଗୋଡ଼ା ନ ବନ୍ଦ ହେଇଛି, ଆମେ ଏବେ ଏଇଠି ଅନଶନ କରି ବସିବୁ। ଜଗନ୍ନାଥ ପ୍ରସାଦ ବାଲିଘାଟ ନିଲାମ ଯୋଗୁଁ ଏବେ ବିପଦରେ 5 ପଞ୍ଚାୟତ। ବାଲି ଉଠାଇବା ପାଇଁ ପ୍ରଶାସନ ଏବେ ଅନୁମତି ଦେଇଥିବା ବେଳେ ଖାଦାନ ଉଠିଗଲେ ନଦୀବନ୍ଧ ଦୁର୍ବଳ ହୋଇଯିବାର ଆଶଙ୍କା ରହିଛି, ଏପରିକି ବନ୍ଧ ଭାଙ୍ଗିବାର ଆଶଙ୍କା ମଧ୍ୟ ଉପୁଜିଛି। ଏହି ବନ୍ଧ ଭାଙ୍ଗିଲେ ସ୍ଥାନୀୟ ଅଞ୍ଚଳ ସହ ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ଧାମନଗରର ଅନେକ ଅଂଶ ପାଣିରେ ବୁଡ଼ିଯିବ। ସରକାର ସବୁ ଜାଣିଛନ୍ତି, କିନ୍ତୁ କାହିଁକି ନୀରବ ରହୁଛନ୍ତି କିଛି ଜଣାପଡ଼ୁନାହିଁ। ଯେଉଁ ବାଲି ଖାଦାନ ଅଛି ଜଗନ୍ନାଥ ପ୍ରସାଦ ବାଲି ସୈରାତ ବୋଲି କୁହାଯାଉଛି, ସେ ସୈରାତ ଆମର ବାମ ପାର୍ଶ୍ୱ ନଦୀବନ୍ଧ ଏବଂ ବାଲିପୋଖରୀ ଏସ୍କେପ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାଚେରୀ ଭାବରେ ସେ ପ୍ରୋଟେକ୍ସନ୍ ଦେଉଛି ହାଇଫ୍ଲଡ୍ ବେଳେ। ତାକୁ ବର୍ତ୍ତମାନ ତହସିଲଦାର ଜିଲ୍ଲା ପ୍ରଶାସନ ଆଡ଼ୁଆଳରେ ରହିକି ତାକୁ ନିଲାମ କରିଛନ୍ତି, ଯେଉଁଟାକି ବାଲିଖାଦାନଟା ଉଠିଗଲା ପରେ ବାମ ପାର୍ଶ୍ୱ ନଦୀବନ୍ଧ ଏବଂ ବାଲିପୋଖରୀ ଏସ୍କେପ୍ ଭାଙ୍ଗିଯିବ, ଯେଉଁଥିରେ କି ଭଣ୍ଡାରୀ ପୋଖରୀ ଏବଂ ଧାମନଗର, ତିହିଡ଼ି, ଚାନ୍ଦବାଲି ଏଠିକାର ଲୋକ ଲକ୍ଷ ଲକ୍ଷ ଲୋକ ବିପନ୍ନ ହେବେ ଏବଂ ଧନ ଜୀବନ ଏବଂ ବାଲିଚର ହଜାର ହଜାର ହେକ୍ଟର ଜମି ବାଲିଚର ମଧ୍ୟ ହୋଇଯିବ। ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ସମସ୍ୟା ସମ୍ପର୍କରେ ସବୁ ଜାଣି ବାଲି ଖାଦାନ ପାଇଁ ପ୍ରଶାସନ ଅନୁମତି ଦେଲା କେମିତି? କାହା ସ୍ୱାର୍ଥରେ ହେଉଛି ବାଲି ଚାଲାଣ? ବନ୍ଧ ଭାଙ୍ଗିଲେ କିଏ ମୁଣ୍ଡେଇବ ଦୋଷ? ବନ୍ଧ ଭାଙ୍ଗିବା ଭଳି ଗୁରୁତର ସମସ୍ୟାକୁ କାହିଁକି ଅଣଦେଖା କରୁଛନ୍ତି ସରକାର? ଧାମନଗରରୁ ବିଶ୍ୱଜିତ ପଲେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।